ରାଜ୍ୟ କାର୍ଯ୍ୟାଳୟରେ ତାଙ୍କ ଦଳର ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର ଏବଂ ଲେଲିନ ମହାନ୍ତି ଏକ ପ୍ରେସ୍ କନଫରେନ୍ସ କରିଥିଲେ, ଯେଉଁ ଦ୍ୱାରା କି ଆମେ ଆଜି ଜିଲ୍ଲା ବିଜେପି ତରଫରୁ ତାକୁ ସ୍ପଷ୍ଟୀକରଣ ଦେବାକୁ ମନେ କରୁ। ତେଣୁ ଆପଣମାନଙ୍କୁ ଆଜି ଏଠାରେ ଡାକିଲୁ। ସେମାନେ ମୁଖ୍ୟତଃ ଯେଉଁ ଘଟଣା ଗୁଡ଼ିକୁ ଆଲୋଚନା କରିଥିଲେ, ସେଇ ଘଟଣାର କୌଣସି ସତ୍ୟାସତ୍ୟ ନାହିଁ ଏବଂ ସେ ଘଟଣାର ସହିତ ଗୋଳନ୍ଥରା ଚଟିରେ ଗତ 29 ତାରିଖରେ ଯେଉଁ ଘଟଣା ଘଟିଥିଲା ଆର ତାର କୌଣସି ସାମଞ୍ଜସ୍ୟ ନାହିଁ। ବିନା ଖବରରେ, ବିନା ତଥ୍ୟରେ ବିଜୁ ଜନତା ଦଳର ନେତାମାନେ ଯେଉଁପରି ଭାବରେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି, ଆମକୁ ହସ ଲାଗୁଛି ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ଦେଖନ୍ତୁ, ସେ ଉଭୟ ଘଟଣା ମୁଁ ଭଲ ଭାବରେ ଜାଣିଛି। 2ଟା ଏଫଆଇଆର ହେଇଛି ଗୋଳନ୍ଥରା ଥାନାରେ। 29 ତାରିଖ ସନ୍ଧ୍ୟା 4 ଘଣ୍ଟା ସମୟରେ ଗୋଟେ କାର ଦ୍ୱାରା ବ୍ରହ୍ମପୁରର କିଛି ଯୁବକ ଆସିଛନ୍ତି। ଗୋଳନ୍ଥରା ଚଟି ଛକରେ ଆଇନଜୀବୀ ଜଣେ ବନ୍ଧୁ, ତାଙ୍କର ମାକୁ ସେ ଗାଡ଼ି ଧକ୍କା ଦେଇଛି, ସିଏ ଛିଟିକିରି ପଡ଼ିଛନ୍ତି ଏବଂ ସେଇ ଘଟଣାରେ ଚଟିରେ ଥିବା, ସେ ଛକରେ ଥିବା ଲୋକଙ୍କ ସହିତ ଆଇନଜୀବୀ ବନ୍ଧୁ କର, ଅଜିତ କର ବୋଧେ, ଏବଂ ତାଙ୍କ ମା ସହିତ ଅନ୍ୟମାନେ ପ୍ରତିବାଦ କରିଛନ୍ତି। ସେ ପ୍ରତିବାଦ ସମୟରେ ତା ପଛରେ ଆଉ ଗୋଟେ ଗାଡ଼ି ଆସିଛି। ସେ ଗାଡ଼ିରେ 6 ଜଣ ମହିଳା ବସିଛନ୍ତି, 4 ଜଣ ଯୁବକ, 6 ଜଣ ମହିଳା। ଅନ୍ୟପଟେ ସେ ଛକର ଲୋକମାନଙ୍କ ସହିତ ତାଙ୍କର ଉଚ୍ଚବାଚ ହେଇଛି ଏବଂ ଏ ଘଟଣା ଆମେ ଏଫଆଇଆର ମଧ୍ୟ ଦେଇଛୁ, ଆମର ଓକିଲ ବନ୍ଧୁଙ୍କର ମାକୁ ଗାଡ଼ି ଧକ୍କା ଦେବା ବିଷୟ ଏବଂ ସେମାନେ ମିସବିହେଭ୍ କରିବା ବିଷୟ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଟସଲ ହେଇଛି, ସେ ଟସଲରେ ଜଣେ ଯୁବକ ଆହତ ହୋଇଛନ୍ତି, ଯିଏକି ଆଇନଜୀବୀ ନୁହନ୍ତି। ଏ କଥାକୁ ଆପଣ ମନେ ରଖନ୍ତୁ। ଗତକାଲି ଭୃଗୁ ବକ୍ସିପାତ୍ର ମହୋଦୟ ଏବଂ ଲେଲିନ ମହାନ୍ତି ବାରମ୍ବାର ଗୋଟେ ପ୍ରଚାର କଲେ ଯେ ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀକୁ ମାଡ଼ ହେଲା, ରକ୍ତାକ୍ତ ଆକ୍ରମଣ ହେଇଛି ଏବଂ ଜୀବନରେ ମାରିବା ପାଇଁ ଉଦ୍ୟମ କରିଛନ୍ତି ବୋଲି ଯାହା ଯାହା ଅଭିଯୋଗ ଆଣିଛନ୍ତି। ମୁଁ ପୁଣି ଥରେ କହୁଛି, ଯାହାକୁ ମାଡ଼ ହେଇଛି ବା ଯିଏ ମେଡିକାଲରେ ଜଏନ୍ ହେଇଛନ୍ତି, ସିଏ ଅଭିଯୁକ୍ତ, ସିଏ ଆଇନଜୀବୀ ନୁହନ୍ତି। ଏବଂ ଆଉ ଗୋଟେ କଥା ବି ସ୍ପଷ୍ଟ କହୁଛି, ଯିଏ ଅଭିଯୋଗ କରିଛନ୍ତି, କେସ୍ ଏବଂ କାଉଣ୍ଟର କେସ୍, 2ଟା କେସ୍ ହେଇଛି, ଅଭିଯୋଗକାରୀ ମଧ୍ୟ ଓକିଲ ନୁହନ୍ତି। ଓକିଲ କଥାଟା ଆସିଲା କୁଆଡୁ ନା, ଯେଉଁମାନେ ସେ ଘଟଣାରେ କେସ୍ ଆଣ୍ଡ କାଉଣ୍ଟର କେସ୍ରେ ଥିଲେ, ସେପଟେ ଜଣେ ଓକିଲଙ୍କର ବନ୍ଧୁ ବାନ୍ଧବ, ତାଙ୍କ ଭଣଜା ବୋହୂ ଏଫଆଇଆର ଦେଇଛନ୍ତି। ତାଙ୍କର ଓକିଲଙ୍କ ଭଣଜା କହୁଛନ୍ତି ଭିକ୍ଟିମ୍, ମେଡିକାଲ ଆଡମିଟ୍ ହେଇଛନ୍ତି। ଏପଟେ ଯୋଉ ଗାଡ଼ି ଧକ୍କା ଲାଗିଛି, 2 ଜଣ ଓକିଲ ନାଁରେ ଅଭିଯୋଗ ଆସିଛି ଏବଂ ବଡ଼ ଦୁର୍ଭାଗ୍ୟର କଥା, 2 ଜଣ ସିନିୟର ବିଜୁ ଜନତା ଦଳର ନେତା ମନ୍ତ୍ରୀକି କହୁଛନ୍ତି ଯେ ସିଏ ଗୋଟେ କ୍ରାଇମ ସିଣ୍ଡିକେଟ୍ ଚଳାଉଛନ୍ତି। ଆପଣଙ୍କ ପାଖରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ମାନ୍ୟବର ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ମହୋଦୟଙ୍କର ଜୀବନ ସଦାବେଳେ ଅପରାଧ ବିରୁଦ୍ଧରେ ଲଢ଼େଇ ଏବଂ ସିଏ ସୂର୍ଯ୍ୟଙ୍କ ପରି ସ୍ୱଚ୍ଛ ଏବଂ ନିର୍ମଳ। ତାଙ୍କର ବିରୋଧୀମାନେ ମଧ୍ୟ ସ୍ୱୀକାର କରିବେ ଯେ ବିଭୂତି ଜେନା ମହୋଦୟ ତାଙ୍କ ଜୀବଦଶା ଭିତରେ କେବେ ମଧ୍ୟ ଅପରାଧୀମାନଙ୍କୁ ପ୍ରୋତ୍ସାହନ ଦେଇନାହାନ୍ତି। ଆପଣ ବିଜୁ ଜନତା ଦଳର ନେତାମାନେ ହାରିଯିବା ପରେ, ସରକାରରୁ ପଳେଇବାର ବର୍ଷେ ହେଲା ପରେ ମଧ୍ୟ ସେମାନେ ଭୁଲି ପାରୁନାହାନ୍ତି ଯେ ସେମାନେ ଆଉ ସରକାରରେ ନାହାନ୍ତି। ମୁଁ I am not here to protect any police officer, କିନ୍ତୁ କହିବାକୁ ବାଧ୍ୟ ହେଉଛି, ଯେଉଁ ପୁଲିସ ଅଫିସର ଏଗେନଷ୍ଟରେ ସେମାନେ କାଲି ଏଲିଗେସନ କରିଥିଲେ, ସେ ପୁଲିସ ଅଫିସର ଗୋପାଳପୁରରେ ଆଇଆଇସି ଥିଲେ, ଗୋଳନ୍ଥରାରେ ତାଙ୍କ ସମୟରେ ଆଇଆଇସି ଥିଲେ। ଯେତେବେଳେ ସେ ସମୟରେ ତାଙ୍କର ସିଏ ଗେଲା ପୁଅ ଥିଲେ। ବିଜେପି ସରକାର ଆସିଲା ପରେ ଆମେ କୌଣସି ଅଫିସରଙ୍କ ବିରୁଦ୍ଧରେ ତାକୁ ଟ୍ରାନ୍ସଫର କରିବା, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା, ଏ କଥାକୁ କେବେ ଆମର ସରକାର ବିଶ୍ୱାସ କରନ୍ତି ନାହିଁ। ଆପଣ ଜାଣନ୍ତି, ଇଲେକ୍ସନ ସମୟରେ ଯୋଉ ଇଲେକ୍ସନ ପିରିୟଡ, 15 ଦିନର ପିରିୟଡରେ ହୁଗୁଳା ପଠାଠୁ ଆରମ୍ଭ କରି ଲୁଚାପଡ଼ା, ଲୁଚାପଡ଼ାଠୁ ଆରମ୍ଭ କରି କନିଷି ଛକ, ହଳଦିଆପଦର ଛକ, ସବୁଠେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଯେପରି ରକ୍ତମୁଖା ହୋଇଥିଲେ ଏବଂ ବିଜେପି କର୍ମୀମାନଙ୍କୁ ଯେଉଁପରି ଭାବରେ ଗୋଡ଼ାଇ ଗୋଡ଼ାଇ ମାରୁଥିଲେ, ଏ କଥା କାହାକୁ ଅଛପା ନାହିଁ। ଆଜି ଯେଉଁମାନେ ଆଇନ ଶୃଙ୍ଖଳା କଥା ଭୁବନେଶ୍ୱରରେ କହୁଛନ୍ତି, ଆପଣମାନେ ମନେ ରଖନ୍ତୁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳି ସହରରେ ଡବଲ ମର୍ଡର ହେଲା, ପିତଳ ଗାଁ ଛକରେ ଡବଲ ମର୍ଡର ହେଲା, ବ୍ରାହ୍ମଣ ଛାଇରେ ମର୍ଡର ହେଲା, ଡବଲ ମର୍ଡର ହେଲା ଏବଂ ସମଗ୍ର ଓଡ଼ିଶାରେ ଅନ୍ୟ କୋଉଠିକି ଯିବା ନ ଯିବା, ଯୋଉଠି ନିର୍ବାଚନର ପ୍ରତିନିଧିତ୍ୱ କରୁଛନ୍ତି ନବୀନ ବାବୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ହତ୍ୟା, ଧର୍ଷଣ, ନାରୀ ନିର୍ଯାତନାରେ ସମଗ୍ର ଓଡ଼ିଶାରେ ଗଞ୍ଜାମ ଏକ ଥିଲା ଏବଂ ସେଥିରେ ହିଞ୍ଜିଳି ମଧ୍ୟ ଏକ ଥିଲା। ଆମେ ପୂର୍ବ ଇତିହାସକୁ ଦୋହରାଇବାକୁ ଚାହୁଁନାହୁଁ। ଏହା ସହିତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସେମାନେ ଯୋଉ ଅଭିଯୋଗ କରିଥିଲେ ଯେ ମନ୍ତ୍ରୀଙ୍କ ଘର ପାଖ ପର୍ଯ୍ୟନ୍ତ ବାଡ଼େଇ ବାଡ଼େଇ ଆସୁଥିଲେ, ଗୋଳନ୍ଥରା ଚଟିଠୁ ମନ୍ତ୍ରୀଙ୍କ ଘର ପାଖକୁ କେତେ କିଲୋମିଟର ବୋଧେ ଅଭିଯୋଗକର୍ତ୍ତା ଜାଣନ୍ତିନି। ତେଣୁ ମିଛ କହିବାର ମଧ୍ୟ ଗୋଟେ ସୀମା ରଖନ୍ତୁ, ମିଛ ଲଜ୍ଜିତ ନ ହଉ। ଆପଣମାନେ ରାଜନୀତି କରିବେ, କରନ୍ତୁ। ଆଉ ଗୋଟେ କଥା ପ୍ରଶ୍ନ ଉଠିଲା ଯେ ଗଞ୍ଜାମ ଓକିଲ ସଂଘର କୌଣସି ଓକିଲ କୁଆଡ଼େ ନିଷ୍ପତ୍ତି କରିଛି ବାର ଆସୋସିଏସନ ତାଙ୍କର ଅକାଲତି ପକେଇବା ପାଇଁ ନ ପକେଇବା ପାଇଁ। 50 ଜଣ ଓକିଲ ଆମେ ଅକାଲତ ପକେଇଛୁ। 50 ଜଣ ଓକିଲ, ଯୁବ 2 ଜଣ ଆଇନଜୀବୀ ପାଇଁ ଆମେ ଅକାଲତ ପକେଇଛୁ ଏବଂ ଏ କଥା ସ୍ପଷ୍ଟ କରିବାକୁ ଚାହୁଁଛୁ, ଆମର ଓକିଲ ସଂଘ, ଗଞ୍ଜାମ ଓକିଲ ସଂଘ ତରଫରୁ କୌଣସି ମଧ୍ୟ ରେଜୁଲେସନ ନେଇନି ଯେ ଅକାଲତ ନ ପକେଇବା ପାଇଁ। କାରଣ ସିଏ ଅଭିଯୋଗକାରୀ ବା ଯିଏ ଭିକ୍ଟିମ ସିଏ ମଧ୍ୟ ଓକିଲ ନୁହନ୍ତି, ବରଂ ଯାହା ନାଁରେ ମିଥ୍ୟା ଅଭିଯୋଗ ହେଇଛି ସେ 2 ଜଣ ଓକିଲ। ସବୁଠୁ ଦୁର୍ଭାଗ୍ୟର କଥା, 2 ଜଣ ଓକିଲକୁ ଦୁର୍ବୁଦ୍ଧ ବୋଲି ଉଚ୍ଚାରଣ କରିଛନ୍ତି ଏବଂ ଜଣେ ସିନିୟର ବିଜେଡି ନେତା, ଆପଣଙ୍କୁ ଆମେ ବହୁତ ରିଗାର୍ଡସ ଦଉଛୁ, ଓକିଲମାନଙ୍କୁ ଦୁର୍ବୋଧ କହିବା, ମନ୍ତ୍ରୀଙ୍କୁ ସିଣ୍ଡିକେଟ ଚଲାଉଛି ବୋଲି କହିବା ଏବଂ ମୋହନ ସରକାରଙ୍କ ଉପରେ ମିଛ ଅଭିଯୋଗ ଆଣିବା, ଆଠୁ ଆଉ ଦୁର୍ଭାଗ୍ୟର କଥା କିଛି ନାହିଁ। ରାଜ୍ୟ ତମାମ ଯୋଉ ବିକାଶ ଚାଲିଛି, ରାଜ୍ୟ ତମାମ ସାଧାରଣ ଲୋକଙ୍କର ସରକାର ଚାଲିଛି, ଆଜି ସାଧାରଣ ଲୋକ ମୁଖ୍ୟମନ୍ତ୍ରୀକୁ ମିଶି ପାରୁଛନ୍ତି, ସାଧାରଣ ଲୋକ ମନ୍ତ୍ରୀକୁ ମିଶି ପାରୁଛନ୍ତି, ଏ କଥା ବୋଧେ ବିଜୁ ଜନତା ଦଳର ନେତାମାନଙ୍କର କୋଉଠି ନା କୋଉଠି ହଜମ ହେଇପାରୁନାହିଁ। ତେଣୁ ଏମାନଙ୍କୁ ଗୋଟେ ରାସ୍ତା ଖୋଜୁଛନ୍ତି, କୋଉଠି କଣ ହେଇଗଲେ ବୁଜୁଳା ପଟେକା ଧରି ସେଇଠିକି ଯିବେ, ତାକୁ ଉସୁକେଇବେ ଏବଂ ମନ ଗଢ଼ା କାହାଣୀ ତିଆରି କରିବେ। ଅନ୍ତତଃ ଆମେ ଶେଷରେ ଅନୁରୋଧ କରୁଛୁ ବିଜୁ ଜନତା ଦଳର ନେତାମାନଙ୍କୁ, ରାଜନୀତି କରିବାକୁ ବହୁତ ରାସ୍ତା ଅଛି, ଲୋକଙ୍କର ସମସ୍ୟା ନେଇ ଲଢ଼େଇ କରନ୍ତୁ, ବେକାରୀ ସମସ୍ୟା ନେଇ ଲଢ଼େଇ କରନ୍ତୁ, ଆମେ ତାକୁ ସ୍ୱାଗତ କରିବୁ। ପେଟ ପାଟଣା ନେଇ ଲୋକଙ୍କର ସମସ୍ୟା ନେଇ ଲଢ଼େଇ କରନ୍ତୁ, ଗୋଟେ ରାଜନୈତିକ ଦଳର କର୍ତ୍ତବ୍ୟ ସେଇଟା, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ମିଛରେ ଜଣେ ସମ୍ମାନସ୍ପଦ ବିଧାୟକ, ମନ୍ତ୍ରୀ, ତାଙ୍କୁ ଅପରାଧୀମାନଙ୍କର ସିଣ୍ଡିକେଟ ଚଲେଇବା, 2 ଜଣ ଯୁବ ଆଇନଜୀବୀକୁ ଦୁର୍ବୃତ୍ତ କହିବା ଏବଂ ଯୋଉ ପୁଲିସ ଅଫିସର ତାଙ୍କର ଗେଲା ପୁଅ ଥିଲା, ଆଜି ତାକୁ ବିଭିନ୍ନ ତାଙ୍କ ନାଁରେ କୁଛା ଅର୍ଚ୍ଚନା କରିବା, ଏସବୁ କଥା ଅନ୍ତତଃ ବିଜୁ ଜନତା ଦଳ ନେତାମାନେ ଏ କଥା କହିବାରୁ ଶ୍ରାନ୍ତ ହୁଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କ ଦ୍ୱାରା ଏ କଥାକୁ ଆମେ ଯେତେ କହିବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳର କଥା, ନେତାଙ୍କର କଥାରେ କୌଣସି ସତ୍ୟତା ନାହିଁ, ବରଂ ପୁଲିସ ଘଟଣା ଘଟିବାର ସଙ୍ଗେ ସଙ୍ଗେ 4 ଜଣଙ୍କୁ ଗିରଫ କରିଛି ଏବଂ ଆପଣ ଜାଣନ୍ତି, ଆ ଆଗରୁ ଯେତେବେଳେ 24 ବର୍ଷ ସରକାର ଥିଲା, ଲୋକେ ରାଜରାସ୍ତାକୁ ଆସିଲେ, ରାସ୍ତାଘାଟ ବନ୍ଦ କଲେ, ତଦନ୍ତ ହଉଥିଲା, ଏଫଆଇଆର ହଉଥିଲା, ଅଭିଯୁକ୍ତମାନଙ୍କୁ ଗିରଫ ହଉଥିଲା। ମୋହନ ସରକାରଙ୍କ ସମୟରେ ସେ ଘଟଣା କେବେ ଘଟିନି। ଯିଏ ଅପରାଧ କରିବ ସିଏ ଜେଲକୁ ଯିବ। ଶେଷରେ ମୁଁ ପୁଣି ଥରେ କହୁଛି, ମିଛଠୁ ଦୂରେଇ ରୁହନ୍ତୁ ବିଜୁ ଜନତା ଦଳର ନେତାମାନେ, ସତ୍ୟର ପଥରେ ଚାଲନ୍ତୁ, ପରାଜୟର ଗ୍ଲାନିରୁ ମୁକ୍ତ ହୁଅନ୍ତୁ ଏବଂ ଔଷଧ ନାଁରେ ତାଟିଆକୁ ଚୋବେଇ ଲାଭ ନାହିଁ। ଧନ୍ୟବାଦ।